हाँ इनिस्टा रे एटा टेकी धरती এই পটে আই তুই রানে ঘটি যাবি এই পটে আই তার দিশিব জিনি মুহন্দা মুই है जिंदी दिसो ना झाड़ हेगिरी जिंदी ठकड़ा पर दिया बाल ମହୁଡ଼ା ଉପରେ ଦେଖ मोटा दिसुनी ଏଟା ହେଉଛି ଚିକେନା ମହୁ ଆଜ୍ଞା ଆଉ ଏଟା ମାହା ହଇରାଣ ମିଠା କିନ୍ତୁ ଭଲ ମିଠା ଭଲ କେମିତି ମହୁଡ଼ା ଦିଶୁ ଇଏ ନୁକୁଡ଼ି ମହୁ ଇଏ ମିଠା ଭଲ ଛାଡ଼ ଛାଡ଼ ଆଉ ଏଇଟା ଆମର ଆଦିବାସୀଙ୍କର ପ୍ରିୟ ଏଇ ମହୁଡ଼ା ଦେଖ କେଡ଼େଟା ପନଙ୍ଗା ଦେଖ ଆଗ ପନଙ୍ଗାଟା କେଡ଼େଟେ 3 ମିନିଟ୍ ହେଲା ବନ୍ଦ କର ଦେଖିଲ ମହୁ କେମିତି କରିଛେ ଇଏ ଆଜ୍ଞା ଭଲ ମିଠା ଆଉ ଆମର ଆଦିବାସୀ ପାଇଁ ଏଇପରି ଆମେ ମହୁ ପଢ଼େ ଟୁଲ ମହୁଲ ଏଇରା କରିକିରି ଚଳୁଛୁ এইটা ভালো মিঠা আর এইটা ছুয়া ঘরা দেখো টিকে টিকে পোক হলে বি কিন্তু মারুଛନ୍ତି যে ଆପଣ ବୋଧେ ମାରୁ ନଥିବେ ଦେଖୁନ ମୋ ମୁହଁଟାକୁ କେମିତି ମାରୁଛନ୍ତି ଯେ ଆଉ ଏଇରାକ ତାର ଟେଷ୍ଟ ବଢ଼ିଆ सियाला खजा ବନ୍ଦ କରିଦିଅ